ଶୀତ ଦିନରେ ବୁଲିବା ପାଇଁ କୁଆଡ଼େ ପ୍ଲାନ୍ କଲେଣି କି ନାହିଁ? ଯଦି କରିନାହାନ୍ତି এই ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ମଧ୍ୟ ନିଶ୍ଚିତ ଏକ ସୁନ୍ଦର ଜାଗାକୁ ବୁଲିବା ପାଇଁ ପ୍ଲାନ୍ କରିପାରିବେ। ଏ ସ୍କୁଟି ହେଉ, ବାଇକ୍ ହେଉ ବା ସାଇକେଲ ହେଉ, ଯଦି ଦୁଇ ଜଣ ସମାନ ଆଦର୍ଶରେ ଅନୁପ୍ରାଣିତ ମଣିଷ ଏକା ସହିତ କୁଆଡ଼େ ବୁଲିବାକୁ ଯାଆନ୍ତି, ତାର ଅନୁଭୂତି କିଛି ନିଆରା ହୋଇଥାଏ। ତ ଆମେ ଦୁଇ ଜଣ ସକାଳୁ ସକାଳୁ ବାହାରିଗଲୁ ଆମର ଡେଷ୍ଟିନେସନ୍ ଅଭିମୁଖେ। ତ ଶୀତ ଦିନର ଯେଉଁ ସୁନ୍ଦର ଦୃଶ୍ୟ, ଏ ଘଞ୍ଚ ଜଙ୍ଗଲ ଆଉ ଏ ପରିଷ୍କାର ରାସ୍ତା, ସବୁଜ ବନାନୀ ସତରେ ବହୁତ ମନୋରମ। ଯେଉଁ କୁହାଯାଏ ଯେ ହ୍ୟାପିନେସ୍ଟା ଡେଷ୍ଟିନେସନ୍ରେ ନଥାଏ, ଜର୍ଣ୍ଣିରେ ହିଁ ଥାଏ, ତାହା ଆମର ଏଇ ଜର୍ଣ୍ଣିରୁ ଆମେ ନିଜେ ଅନୁଭବ କଲୁ କେତେ ସୁନ୍ଦର ତାର ଅନୁଭୂତି। এই ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ନିଶ୍ଚିତ ଭାବରେ ଭଲ ଏକ ପ୍ଲାନ୍ କରିପାରିବେ। ଆପଣମାନେ ନିଶ୍ଚୟ ତ ଦୀଘା, ଚନ୍ଦନେଶ୍ୱର ବୁଲିବା ପାଇଁ ଯାଇଥିବେ, କିନ୍ତୁ ଆମେ ଆଜି ଯେଉଁ ଜାଗାଟି